ହାଏ, ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍ତେ, ପ୍ୟାର ଭରା ନମସ୍ତେ। ଆଉ ମୁଁ ଆଜି ଆସିଛି ବିଲକୁ। ଦେଖନ୍ତୁ, ବିଲରେ ପାଣି ନାହିଁ, ପୁରା ଶୁଖି ଯାଇଛି। ଧାନ ଗୁରା ମରୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଉ ବହୁତ ପ୍ରକାର ଏ ବର୍ଷ କଷ୍ଟ ଲାଗୁଛି, କିଭଳି ଆମେ ଖାଇବୁ ପିଇବୁ। ଆଉ ସେଥିଲାଗି ପାଣିର ସମସ୍ୟା ରହିଛି। ଯେଉଁ କାଲି ବିଗତ ଦିନରେ ଯେଉଁ ବର୍ଷା ହେଲା, ସେ ପାଣି ଟୋଟାଲ ତଳକୁ ଭିଜି ଯାଇଛି। ବର୍ଷା ନାହିଁ ଆଉ ଧାନ ସବୁ ଏମିତି ଟାଙ୍ଗୁରା ହେଇଗଲା ଭଳିଆ ଦେଖାଯାଉଛି। ଆଉ ପ୍ରାୟ ମୋର ସବୁ ବିଲ ଏଭଳି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଆମେ ବିଲ ହୁଳା ସାଇ ଚାରି ପାଖରେ ଆମେ ଦେଶୀ ଝୁଡ଼ୁଙ୍ଗ ଲଗେଇଛୁ, ଝୁଡ଼ୁଙ୍ଗ। ଆଉ ବହୁତ ସୁନ୍ଦର ଭାବରେ ଗଛଟି ହେଇଛି। ଦେଖନ୍ତୁ, ହଳ ସାଇଡ଼ରେ ଆମେ ଅଦା ବି ଲଗେଇଛୁ, ଅଦା ଗଛ। ଇଏ ହେଉଛି ଅଦା ଗଛ। ଆଉ ପୁରା ଅଦା ଗଛ ମଧ୍ୟ ମରିଲା ଭଳିଆ ଦେଖାଯାଉଛି, କିଛି ରୋଗ ହେଇଯାଇଛି ବୋଧେ। ଆଉ ଇଏ ହେଉଛି ଅମୃତଭଣ୍ଡା ମଧ୍ୟ ଗଛ ଲଗାଇଛି। ଇଏ ହେଉଛି ହାଇବ୍ରିଡ଼ ଅମୃତଭଣ୍ଡା, ବହୁତ ସୁନ୍ଦର ଭାବରେ ସାଇଜ ସାଇଜ ହେଇଛି। ଦେଖନ୍ତୁ, ଇଏ ହେଉଛି ଦେଶୀ ଝୁଡ଼ୁଙ୍ଗ। ଏପଟେ କିଛି ମାଣ୍ଡିଆ ମଧ୍ୟ ଲଗେଇଛୁ। ସେ ତା ତଳକୁ କିଛି ବିରି ଲଗାଇଛି, ଖରାଦିନେ କିଛି ଡାଲି କରି ଖାଇବା ପାଇଁ। ଯେହେତୁ ଆମର ଜଙ୍ଗଲ ଏରିଆ ଆଉ ଏଠି ବଜାର ବାଡ଼ିର ବହୁତ ଦୂର ପଡ଼ୁଛି, କମ୍ ଯିବା ଆସିବା ଅସୁବିଧା। ଆଉ ତେଣୁକରି ଆଉ ଆମେ ବିରି ବୁଣାଉଛି। ଛତୁ କାହିଁ? କି ଛତୁ ଦେଖେଇଲ? ହଁ, ଇଏ କି ଛତୁ? ବାଉଁଶ ଛତୁ ନାଇଁ? ଦେଖନ୍ତୁ ଦୋସ୍ତ, ଇଏ ହେଉଛି ବାଉଁଶ ଛତୁ। ଆଉ ଆମେ ବିଲକୁ ଆସିଥିଲୁ, ଏ ବିଲରେ ଆଉ ଫୁଟିଛି ଗୋଟିଏ ଛତୁ କେବଳ। ଇଏ ହେଉଛି ବାଉଁଶ ଛତୁ। ଦେଖନ୍ତୁ, ପୁରା ବିଲରେ ପାଣି ନାହିଁ, ପାଣି ପୁରା ଶୁଖି ଯାଇଛି। ଟୋଟାଲ ପାଣି ଶୁଖି ଯାଇଛି ଆଉ ବିଲରେ ସମ୍ପୂର୍ଣ୍ଣ ଭାବରେ। କ'ଣ କରିବା? ହଁ, ଦେଖନ୍ତୁ, ଇଏ ଗୋଟେ ଫଳ। ଏ ଫଳଟି ଆକୁ ମାନେ ଆମ ଭାଷାରେ ସେମ୍ବା କହୁଛନ୍ତି, ସେମ୍ବା ଏ ଫଳଟାକି। ଆଉ ଏ ଫଳ ଆଜି ତୋଳା ହେବ, ତୋଳିକି ଆମେ ନେବୁ ଆଉ ଭାଜିବୁ। ଭାଜି କରି ତ ଭାଜିଲେ ବହୁତ ସୁନ୍ଦର ଭାବରେ ତରକାରୀ ବହୁତ ସ୍ୱାଦ ଲାଗୁଛି। ଆଉ ୟାର କଷି କଷି ହିଁ ଭାଜିବାକୁ ପଡ଼ିବ। ଆକୁ ପ୍ରଥମେ କାଟି ପିସ୍ ପିସ୍ କରି କାଟିକି ସିଝା ହେବ। ସିଝାଇକି ପାଣିଟା ନିଗାଡ଼ ହେବ। ନିଗାଡ଼ି କରି ତାକୁ ଆଉ ଥରେ ମାନେ ଭଜା ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ହେଉଛି ସେଇ ଫଳ, ଇଏ ହେଉଛି ତା ପତ୍ର, ଇଏ ସେଇ ପତ୍ର। ଦେଖନ୍ତୁ, ଇଏ କେବଳ ଜଙ୍ଗଲରେ ହିଁ ମିଳେ। ଏଇଟା ପ୍ରାୟ ଆମ ଜଙ୍ଗଲ ଏରିଆ ଲୋକ, ଆମ ଆଦିବାସୀ ଲୋକ ପ୍ରାୟ ଖାଆନ୍ତି। ତ ପ୍ରାୟ ଦେଶ ଟାଉନ ବଜାର ଲୋକମାନେ ଏଇଟାକୁ କି ଫଳ ବୋଲି ଜାଣନ୍ତିନି। ଏ ଫଳ ଦେଖିଲେ ସେମାନେ କହେ, ଆମେ ଜାଣିନୁ, ମରିଯିବୁ ଖାଇଲେ, ଡରନ୍ତି। କିନ୍ତୁ ଆମ ଆଦିବାସୀ ଲୋକ ବହୁତ ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଏଥିରେ ବହୁତ ପ୍ରକାର ଭିଟାମିନ୍ ମିଳେ। ଏଇ ଏଥିରେ ବହୁତ ପ୍ରକାର ମିଠା ଭିଟାମିନ୍ ମିଳେ। ଏ ଯଦି ତୁମେ ଭାଜି ସପ୍ତାହକୁ ଖାଇଦେବ, ତୁମର ଯେଉଁ ମଳକଣ୍ଠ କହୁନାହାନ୍ତି, ପାଇଲ୍ସ, ସେ ରୋଗ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇଯିବ। ଏଇ ଫଳ ଆକୁ ସିଝେଇକି ଭାଜିକି ଖାଇଲେ, ବିନା ମାନେ ତେଲ ମସଲାରେ ଭାଜିକି ଖାଇବାକୁ ପଡ଼ିବ, ତେବେ ସେଇ ରୋଗଟି ସମ୍ପୂର୍ଣ୍ଣ କମିଯିବ। ଆଉ ଆମେ ଏଇଠି ଆସୁଛୁ। ବିଲକୁ ଆସିଲା ସମୟରେ ଏଇ ଗଛଟି ଫଳଟା ଥିଲା, ତ ଆମେ ଦେଖି ନେବୁ ଆଉ ତରକାରୀ କରୁ ଆଜି। ଆଉ ରାତିରେ ନଚେତ ସକାଳେ ଆମେ ଆକୁ ଭାଜି ଖାଇବୁ। ଆଉ ଦେଖନ୍ତୁ, ଆପଣମାନେ ଯଦି କେବେ ଏଇ ଫଳକୁ ଦେଖିନାହାନ୍ତି, ତେବେ ଆଉ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପଠେଇବି ହ୍ୱାଟ୍ସଆପ୍ରେ। କେତେ ତୋଳିବା? ତୋଳିବା ଆଉ କଷି କଷି ଆଉ କଣ? ଆଳୁ ଅମୃତଭଣ୍ଡା ସହିତ ଭାଜିଲେ ବଢିଆ ଲାଗେ। ଆକୁ ଏଥିରେ କ'ଣ ମିଶା ହବ? ଆଳୁ ମିଶା ହବ କି? ଆଳୁ ଅମୃତଭଣ୍ଡା। ଓ, ଏଥିରେ ପୁଣି ଆଳୁ ଆଉ ଅମୃତଭଣ୍ଡା ଆଉ ମିଶେଇକି ଭଜା ହେଲେ ବହୁତ ବହୁତ ମିଠା। ଟେଷ୍ଟ ଲାଗିବ ଆଉ ମିଠା ବି ପୁଣି ଲାଗୁଛି। ପୁଣି ନାହିଁ, ମିଠା ଲାଗୁଛି। ମୁଁ ବି ଖାଇଛି ଆଉ ମିଠା ଲାଗୁଛି। ଆପଣମାନେ ୟାର ମଞ୍ଜି ବି ଲଗେଇକି ଗଛ କରିପାରିବେ। ଇଏ ଏକ ଲତା ଜାତୀୟ ଗଛ। ଇଏ ଯଦି ଆପଣ ଗୋଟେ ଗଛ ଲଗେଇ ଦେଇଥିବେ ନା, ସେ ପୁରା ମାନେ ଲତା ଭଳିଆ ଲାମ୍ବୁଡ଼ି ଯିବ। ଆଉ କଷି ଟାଇମିଂ ଖାଇଲେ ଭଲ ଲାଗିବ। ବେଶୀ ପାକଳ ହେଲେ ଆକୁ ଖାଇ ହେବନି। କଷିଟା ହିଁ ଭିଟାମିନ୍ ଆର। ଆହା। ମାନେ ମୁଁ ଏତିକରେ ଭିଡ଼ିଓଟିକୁ ଶେଷ କରୁଛି। ଆଉ ଯଦି ଆପଣମାନେ ନୂଆ କରି ମୋ ଭିଡ଼ିଓକୁ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇ ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଆପଣଙ୍କୁ କିଛି ହେଲ୍ପଫୁଲ୍ ବଢ଼ିଆ କିଛି ଆଦିବାସୀ ସମ୍ପ୍ରଦାୟର ହଉ ବା କିଛି ନୂଆ ଜାଗା ହଉ, ଏମିତି ଜଙ୍ଗଲ ଏରିଆ, ଡଙ୍ଗର ଏରିଆ ଏବଂ କିଛି ନୂଆ ନୂଆ ଜାଗା ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଲାଇକ୍ କରୁଛନ୍ତି ଏବଂ ବହୁ ମାତ୍ରାରେ ସେୟାର କରୁଛନ୍ତି। ଠିକ୍ ଅଛି ଦୋସ୍ତମାନେ, ଏଇ ଶେଷ ଭିଡ଼ିଓରେ ଆଉ ଏତିକରେ ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଜିନ୍ଦାବାଦ।